ହ୍ୟାଲୋ ହ୍ୟାଲୋ, ଆମେ ଚାଲିଲୁ ପୁରୀ। ଆମେ ଏବେ ଟ୍ରେନରେ ବସି ସାରିଛୁ, ଏବେ ଖାଲି ଟ୍ରେନ୍ ଛାଡ଼ିବାର ଅପେକ୍ଷା। ଏବେ ଟ୍ରେନ୍ ତାର ଛାଡ଼ିଦେଲାଣି, ଆମେ ଆମର ଚାଲିଲୁ। Bye bye Rourkela. ଏଇଠି ମଗୁ ତା ବାପା ଦୁଇ ଜଣ ତାଙ୍କୁ ବସିଛନ୍ତି ମନ ଦୁଃଖରେ। ଏ ଆମର ଏ ମୋତେ ନଈ ଦେଖିଲେ ବହୁତ ଖୁସି ଲାଗେ। ଗୋଟେ ଭିଡ଼ିଓ କରିଦେଲି, କିନ୍ତୁ କିଛି ଦେଖାଉନଥିଲା। ତାପରେ ଆମର ସମ୍ବଲପୁର ଆସିକି ପହଞ୍ଚିଗଲା। ସମ୍ବଲପୁରରେ ଆମର ଖାଇବା ଆସିଗଲା। ଏ କିନ୍ତୁ ମୁଁ ଝାରସୁଗୁଡ଼ାରେ ଖାଇବାଟା ମଗେଇଲି, ଆସିକି ସମ୍ବଲପୁରରେ ଖାଇବାଟା ପହଞ୍ଚିଲା। ପ୍ରଥମ ଥର ମୁଁ ଆଇଆର୍ସିଟିସିରୁ ମଗେଇଥିଲି ଖାଇବା, ଆଉ କିନ୍ତୁ ଖାଇବାର ରିଭ୍ୟୁ ଦେବି, ବହୁତ ଭଲ ଥିଲା ଖାଇବା। କିନ୍ତୁ ଦହିଟା ଟିକେ ବେଶୀ ଖଟା ଲାଗିଲା, କିନ୍ତୁ ଭଲ ଲାଗିଲା। ସବୁ ଖାଇବା ଗୁଡ଼ା ଆଭରେଜ୍, ବହୁତ ଭଲ ଥିଲା। କିଛି ସମୟ ବସିଲା ପରେ କାନ୍ଦିଲା, ତା ବାପା ତାକୁ ଧରିକି ବୁଲିଲେ। ଆଉ ସେଠିକାର ଲୋକମାନେ ବି ବହୁତ ଭଲ ଥିଲେ। ମଗୁକୁ ସମସ୍ତେ ବହୁତ ଭଲ ପାଉଥିଲେ। ଆଉ ଛୋଟ ଛୁଆଙ୍କୁ ଦେଖିଲେ ସମସ୍ତେ ହିଁ ଭଲ ପାଆନ୍ତି, କ'ଣ ପାଇଁ କେଜାଣି, ମୋ ମାନଙ୍କୁ ବି ବହୁତ ଭଲ ଲାଗେ। ଆମର ବଗିରେ ଆହୁରି ତିନି ଚାରି ଜଣ ଛୁଆ ଥିଲେ। ଏଇଠି ଜଣେ ଯାତ୍ରୀ ତାଙ୍କୁ ଦେଖିଲେ, ଆଉ ମଗୁକୁ ସେ ଖାଲି ନେବାକୁ ଚାହୁଁଥିଲେ, କହୁଛନ୍ତି ଆସେ ଆସେ ଆସେ। ହେଲା ମଗୁ ତାଙ୍କ ପାଖକୁ ଯିବା ପାଇଁ ବି ଭାରି ଖୁସି, ଖାଲି ଡେଇଁ ପଡ଼ୁଛି ଯିବା ପାଇଁ। ଲାଷ୍ଟକୁ ସେ କିଛି ସମୟ ପାଇଁ ଟିକେ ଧରିଲେ, ତାପରେ ଷ୍ଟେସନ ପଳେଇ ଆସିଲା ତ ସେ ଦେଇଦେଲେ। ଆପଣମାନେ ଟିକେ ମୋ ଭଏସ୍କୁ ଇଗ୍ନୋର କରିବେ, କାରଣ ମୋତେ ବହୁତ ଜୋର ଥଣ୍ଡା ଧରିଦେଇଛି। ଷ୍ଟେସନ ଆସିବା ପୂର୍ବରୁ ମୁଁ ମଗୁକୁ ସବୁ ଡ୍ରେସ୍ ପଟା ପିନ୍ଧେଇ ବାନ୍ଧେଇ ପେଣ୍ଟିଂ ସେଣ୍ଟିଂ କରିଦେଲି, କାରଣ ତାର ଦୁଇ ଜଣ ଖାସ୍ ଲୋକ ତାଙ୍କୁ ଦେଖିବେ। ଆମେ ଯେମିତି ହେଇକି ଗଲେ ବି ଚଳିବ, କିନ୍ତୁ ମଗୁ ଟିକେ ଫିଟଫାଟ୍ ରହିବା ଦରକାର। ଜଗନ୍ନାଥଙ୍କ ପାଖକୁ ଆସିବାକୁ କିଏ ନ ଚାହେଁ? ଆଜି ମୁଁ ତାଙ୍କୁ କହିଲି କି ଚାଲ ଆଜି ତାକୁ ଟିକେ ରିକ୍ସାରେ ବସେଇବା, ପରେ କେବେ ବସେଇ ପାରିବା କି ନାହିଁ ତା ସିଏ। ଆଉ ରିକ୍ସା ବି ଏବେ ସବୁ ଉଠିଗଲାଣି, କେହି ଆଉ ବସୁନାହାନ୍ତି। ଚାଲ ଟିକେ ତାକୁ ତାର ଏକ୍ସପିରିଏନ୍ସ ଗୋଟେ କିଛି ଗୋଟେ ସ୍ମୃତି ରହିଯିବ। ଏଇଠି ତାର ଦୁଇ ପସନ୍ଦିତା ଲୋକ ତାଙ୍କୁ ମିଳିଗଲେ। ମମି ମଗୁକୁ ଦେଖି ବହୁତ ଖୁସି, ଆଉ ବାପା ମଧ୍ୟ। ତାପରେ ସକାଳୁ ସକାଳୁ ସବୁ ବାହାରି ଗଲୁ। ଆଗେ ଟିକେ ବ୍ରେକଫାଷ୍ଟ କରିଦେବୁ, ତାପରେ ଯିବୁ ସମୁଦ୍ରକୁ ଗାଧୋଇବା ପାଇଁ। ସେଇଠି ସମସ୍ତଙ୍କୁ ଖାଇବା ଦିଆଚାଲିଛି, ବରା, ଇଡ଼ଲି, ପୁରୀ, ସବୁ ତ ସେଇ ନର୍ମାଲ। ଇଏ ବାବୁ ଆଗେ ଯାଇ ବସିଗଲେ, ଆମେ ତାପରେ ବସିଗଲୁ। ଚାଲିଲୁ ପୁରୀ ସମୁଦ୍ର କୂଳକୁ। ଏଇଠି ଜେଜେ ନାତିଙ୍କର ମସ୍ତି। ହେଇ ରାସ୍ତାରେ ଯାଉ ଯାଉ ହିଁ ଦେଖିଦେଲୁ ଆମେ ଜଗନ୍ନାଥ ମନ୍ଦିରର ଦର୍ଶନ କଲୁ। ଆସିକି ସମୁଦ୍ର ବେଳାଭୂମିରେ ପହଞ୍ଚିଗଲୁ। ମୋତେ ତ ପାଣିକି ବହୁତ ଡର ଲାଗେ, ମଗୁ ବି ମୋ ଉପରେ ପୁରା ଯାଇଛି, କିନ୍ତୁ ମମି ଆଉ ତାଙ୍କ ପୁଅ ଦୁଇ ଜଣଙ୍କ ଡେଇଁ ପଡ଼ୁଛନ୍ତି।